ନମସ୍କାର ବନ୍ଧୁଗଣ ଗଣପର୍ବ ରଜକୁ ଆପଣମାନଙ୍କୁ ସ୍ୱାଗତ ଆଜିର ମୂଲ୍ୟବାନ କୋଡ଼ିଏଟି ପ୍ରଶ୍ନ ସହିତ ହଁ ସାଙ୍ଗମାନେ ସ୍କିପ୍ କଲେ ମାନେ ମିସ୍ କଲେ ବୋଲି ଜାଣନ୍ତୁ ଏହି କୋଡ଼ିଏଟି ପ୍ରଶ୍ନ ଆମକୁ ରଜ ସମ୍ପର୍କରେ ଅନେକ କଥା କହିବା ସହିତ ନିଶ୍ଚିତ ଭାବରେ ଆମକୁ ଗୋଟିଏ ଓଡ଼ିଆର ପରିଚୟ ଦେବ ପ୍ରଥମ ପ୍ରଶ୍ନ ରଜ କ'ଣ ରଜ ଏକ ଓଡ଼ିଶାର ଗଣପର୍ବ ଏହା ତିନି ଦିନ ଧରି ପାଳନ କରାଯାଏ ଦ୍ୱିତୀୟ ପ୍ରଶ୍ନ ରଜ କେତେଦିନ ପାଳନ ହୁଏ ରଜ ତିନିଦିନ ଧରି ପାଳିତ ହୋଇଥାଏ ପ୍ରଥମ ଦିନ ହେଉଛି ପହିଲି ରଜ ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ତୃତୀୟ ଦିନ ଭୂମି ଦହନ ଚତୁର୍ଥ ଦିନ ଯେଉଁଟା ରହୁଛି ଆମର ଅନ୍ତିମ ଦିନ ହେଉଛି ବସୁମତୀ ସ୍ନାନ ରଜ ପୂର୍ବ ଦିନ ଯେଉଁଟା ଆମର ପହିଲି ରଜ ପୂର୍ବଦିନ ରହୁଛି ଆମର ରଜସଜବାଜ ତେଣୁ ରଜସଜବାଜ ଓ ବସୁମତୀ ସ୍ନାନକୁ ଗ୍ର ଇନୁଡ଼୍ କରାଯାଇନାହିଁ କିନ୍ତୁ ଏମାନେ ମଧ୍ୟ ରଜପର୍ବ ସହିତ ସଂଶ୍ଳିଷ୍ଟ ତୃତୀୟ ପ୍ରଶ୍ନ ରଜପର୍ବର ବିଶେଷତ୍ୱ କ'ଣ ଏହି ପର୍ବର ବିଶେଷତ୍ୱ ହେଉଛି ଏହି ପର୍ବ ପରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ ପୃଥିବୀ ଶସ୍ୟ ଶ୍ୟାମଳା ଯୋଗ୍ୟ ହୋଇଥାଏ ବୋଲି ବିଶ୍ୱାସ ଚତୁର୍ଥ ପ୍ରଶ୍ନ ରଜ କେଉଁ ତାରିଖରେ ପଡ଼େ ପ୍ରତ୍ୟେକ ବର୍ଷ ଜୁନ୍ ଚଉଦ ତାରିଖ ହେଉଛି ରଜ ତା ପୂର୍ବଦିନ ଆମର ରହୁଛି ରଜ ସଜବାଜ ପଞ୍ଚମ ପ୍ରଶ୍ନ ରଜର ଆକ୍ଷରିକ ଅର୍ଥ କ'ଣ ରଜର ଆକ୍ଷରିକ ଅର୍ଥ ହେଉଛି ରଜବତୀ ହେବା ମା' ପୃଥିବୀ ରଜସ୍ୱାଳ ହେବା ପରେ ନୂଆ ଶସ୍ୟ ଜନ୍ମ ନେବା ସାଙ୍କେତିକ ଭାବ ବହନ କରେ ଷଷ୍ଠ ପ୍ରଶ୍ନ ରଜରେ ପୁରୁଷଙ୍କ କାମ କ'ଣ ରଜରେ ପୁରୁଷଙ୍କ କାମ ହେଉଛି ହଳ ଲଙ୍ଗଳ ପୂଜା କରିବା ଚାଷ କାର୍ଯ୍ୟ ପାଇଁ ପ୍ରସ୍ତୁତ ହେବା ସପ୍ତମ ପ୍ରଶ୍ନ ରଜରେ ପୁଅମାନଙ୍କର ଖେଳ କ'ଣ ରଜରେ ପୁଅମାନଙ୍କ ଖେଳ ହେଉଛି ଲୁଡ଼ୁ ତାସ୍ କବାଡ଼ି ଖେଳ ଅଷ୍ଟମ ପ୍ରଶ୍ନ ରଜରେ ଝିଅମାନଙ୍କର କ'ଣ ଖେଳ ରହିଛି ରଜରେ ଝିଅମାନଙ୍କର ଖେଳ ହେଉଛି ଦୋଳି ଖେଳ ଯାହା ସମ୍ପୂର୍ଣ୍ଣ ରୂପେ ପରିଶ୍ରମ ବିହୀନ ପୁଚି ଖେଳ ଯାହା ଯୌନ ରୋଗରୁ ଆମକୁ ସୁରକ୍ଷା ପ୍ରଦାନ କରିଥାଏ ନବମ ପ୍ରଶ୍ନ ରଜରେ ଖାଦ୍ୟ କ'ଣ ସ୍ପେଶାଲ ହୋଇଛି ରଜରେ ଆମର ପୋଡ଼ପିଠା ଆଉ ପାନ ଦଶମ ପ୍ରଶ୍ନ ରଜପର୍ବ ସହ ମୁନି ଋଷିମାନଙ୍କର ସମ୍ପର୍କ କ'ଣ ରଜପର୍ବ ଆସିଲେ ଆଷାଢ଼ ମାସର ଆଗମନ ହୋଇଥାଏ ଏହାପରେ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ ଏହି ଚାରି ମାସ ବର୍ଷା ଯୋଗୁଁ ମୁନି ଋଷିମାନେ କେବଳ ଗୋଟିଏ ସ୍ଥାନରେ ସାଧନା କରିଥାନ୍ତି ସେମାନଙ୍କର ଚତୁର୍ମାସ୍ୟା ଆରମ୍ଭ ହୋଇଯାଇଥାଏ ଏକାଦଶ ପ୍ରଶ୍ନ ଯେଉଁଟା ହେଉଛି ରଜପର୍ବ ସହ ସାଧମାନଙ୍କର ସମ୍ପର୍କ କ'ଣ ରହିଛି ସାଧମାନେ କାର୍ତ୍ତିକ ମାସରେ ବାଣିଜ୍ୟ କରିବାକୁ ଯାଇଥିଲେ ଆମେ ବୋଇତ ପୂର୍ଣ୍ଣିମାରେ ସେମାନଙ୍କୁ ବିଦାୟ ଦେଇଥିଲେ ଏବେ ଆଷାଢ଼ ଆରମ୍ଭରେ ସେମାନେ ଘର ମୁହାଁ ହୋଇ ବିଶ୍ରାମ କରିବେ ମହାକବି କାଳିଦାସ ରଜପର୍ବ ସମ୍ପର୍କରେ କ'ଣ ମତାମତ ଦେଇଛନ୍ତି ମହାକବି କାଳିଦାସ ମେଘଦୂତ ମହାକାବ୍ୟରେ ଆଷାଢ଼ ମାସର ଆରମ୍ଭରେ ମେଘ ସହ ପୃଥିବୀର ମିଳନ ହୋଇଥାଏ ମାଟିମା ହୁଏ ରଜସ୍ୱାଳା ଅଜାଡ଼ି ଦିଏ ନାନା ଶସ୍ୟ ରାଶି ତେର ନମ୍ବର ପ୍ରଶ୍ନ ରଜ ତିନିଦିନ ଭୂମିକୁ ଚାଷ କରିବା ମନା କାହିଁକି ପ୍ରତ୍ୟେକ ନାରୀ ପ୍ରଜନନ ପୂର୍ବରୁ ବିଶ୍ରାମ ଦରକାର କରନ୍ତି ସେମିତି ପ୍ରଜନନ କ୍ଷମ ମାଟି ମା'କୁ ତିନି ଦିନ ଦିନ ବିଶ୍ରାମ ଦିଆଯିବାର ବିଶ୍ୱାସ ରହିଛି ଚଉଦ ନମ୍ବର ପ୍ରଶ୍ନ ରଜପର୍ବ ତିନିଦିନ ନାରୀମାନଙ୍କୁ ତିନିଦିନ ଛୁଟି ମିଳେ ସେମାନଙ୍କୁ ଏହା ଦ୍ଵାରା କ'ଣ ଶିକ୍ଷା ଦିଆଯାଇଥାଏ ଜଣେ ନାରୀ ଭବିଷ୍ୟତରେ କ'ଣ କର୍ତ୍ତବ୍ୟ ପାଳନ କରିବ ଏହି ତିନିଦିନ ଶିକ୍ଷା ଦିଆଯାଏ ଝିଅ ବୋହୂମାନେ ସାଂସାରିକ ଜୀବନ କିପରି ସୁଖମୟ ହୋଇପାରିବ ରଜପର୍ବର ପରିକଳ୍ପନା ପର୍ବ ମାଧ୍ୟମରେ ସମସ୍ତଙ୍କୁ ସୂଚନା ମିଳିଥାଏ ରଜପର୍ବର ପାଳନରେ କ'ଣ ବାରଣ ରହିଛି ଖାଲି ପାଦରେ ଚାଲିବା ମନା ଯେଉଁ ଗୁଆଖଳପା ବା କଦଳୀ ପଟୁଆ ଏହିଭରି ଚପଲ କରି ଚାଲିବା ଆଉ ଘର କାମ କରିବା ମନା ରହିଛି ଷୋହଳ ନମ୍ବର ପ୍ରଶ୍ନ ବସୁମତୀ ସ୍ନାନ କେବେ ଏହାର ଅନ୍ୟ ନାମ କ'ଣ ବସୁମତୀ ସ୍ନାନ ରଜର ଅନ୍ତିମ ଦିନ ପରେ ହୋଇଥାଏ ଏହାକୁ ଧରାସ୍ନାନ ମହା ମହାଲକ୍ଷ୍ମୀ ସ୍ନାନ ମହାଲକ୍ଷ୍ମୀ ଗାଧୁଆ ବା ଶୁଦ୍ଧସ୍ନାନ ବୋଲି କୁହାଯାଇଥାଏ ସତର ନମ୍ବର ପ୍ରଶ୍ନ ବସୁମତୀ ସ୍ନାନର କାର୍ଯ୍ୟାବଳୀ କ'ଣ ରହିଛି ବଡ଼ି ସକାଳୁ ଉଠି ଶିଳପୁଆରେ ହଳଦୀ କନା ଗୁଡ଼ାଇ ସିନ୍ଦୁର କଜଳ ଦେଇ ଧରଣୀ ମାତାର ସ୍ୱରୂପ ସଜାଇ ପିଢ଼ା ଉପରେ ରଖି କଳସ ଆମ୍ବଡ଼ାଳ ଓ କ୍ଷୀର ଦେଇ ସ୍ନାନ କରାଯାଏ ମାସିକ ଧର୍ମର ବିଧି ଅନୁସାରେ ଧରଣୀ ମାତା ତିନିଦିନ ବିଶ୍ରାମ ପରେ ସ୍ନାନ କରି ଶୁଦ୍ଧ ହୋଇଥାନ୍ତି ଅଠର ନମ୍ବର ପ୍ରଶ୍ନ ବସୁମତୀ ସ୍ନାନ ସହ ଆଉ କେଉଁ ପର୍ବର ଅଳ୍ପାଂଶରେ ଜଡ଼ିତ ବସୁମତୀ ସ୍ନାନ ସହିତ ମାର୍ଗଶିର ଗୁରୁବାର ଜଡ଼ିତ ରହିଛି ଏହିଦିନ ମାର୍ଗଶିର ଗୁରୁବାରର ଶେଷ ଗୁରୁବାରରେ ଯେଉଁ ପେଢ଼ି ବନ୍ଦ ହୋଇଥାଏ ମହାଲକ୍ଷ୍ମୀ ପେଢ଼ି ତାକୁ ଖୋଲାଯାଇଥାଏ ରଜ ପାନ ଉପରେ ଆପଣଙ୍କର ମତାମତ କ'ଣ ରହିବ ପାନ ହେଉଛି ପ୍ରେମର ବନ୍ଧନ ପାନ ଖାଉଥିବା ଲୋକ ପାନ ଦିଏ ନିଏ ଖାଏ ଖୁଆଏ ଗୋପନ କଥା କହେ ପଚାରେ ଏହି ଛଅଟି ଲକ୍ଷଣଯୁକ୍ତ ହୋଇଥାଏ ପାନ ଯାହା ଆନ୍ତରିକତା ବଢ଼ାଇଥାଏ ପାନ ହେଉଛି ଜିନକାରକ କୃମିନାଶକ ତେଣୁ ଶ୍ରୀଜଗନ୍ନାଥ ତାମ୍ବୁଳ ସେବା ରହିଛି ପାନ ଦିଆଯାଉଥିବା ଚୂନ ଓ ଖଇର ଦାନ୍ତକୁ ଟାଣ କରିଥାଏ ସେଥିପାଇଁ ତ ପାନଖିଆ ରସି କପାଟି ଖେଳୁ ଭଲୁଥିଲା ରାଜାଙ୍କ ହାତୀ ପାନଖିଆ ରସି କପାଟି ଢାଳି ଦେଇଗଲା ଶିରରେ ଟାଜା ହୋଇଗଲେ ରଜରେ ରଜ ଗୀତ ତ ଆମର ରହିଛି ପନସ୍ତେ ଡାକିଲା ଗଜ ବରସ କଥାରେ ଆସିଛି ରଜ ଆସିଛି ରଜଲ ଘେନି ହୁଏ ସଜବାଜ ରାଶିରୁ ଛାଡ଼ିଲା ଚୋପା ଗୋଡ଼ରେ ନାଇଛୁ ସରୁଅଳତା ସରୁଅଳତାଲ ମଥାରେ ସିନ୍ଦୁର ଟପା ରଜରେ ଯେଉଁ ଆମର ପିଠା ହୋଇଥାଏ ସେ ପିଠାର ବିଶେଷତ୍ୱ କ'ଣ ରଜରେ ଯେଉଁ ଆମର ପିଠା ହେଉଛି ତାହା ନିଶ୍ଚିତ ଭାବରେ ପୋଡ଼ପିଠା ତିନିଦିନ ପର୍ଯ୍ୟନ୍ତ ବାସିନ ହୋଇକି ରହିଥାଏ ମାଆ ମାନେ ସେ ସମୟରେ କିଛି କାମ ନ କଲେ ମଧ୍ୟ ସେଇ ତିନିଦିନ ଖିଆ ପିଆର କୌଣସି ଅସୁବିଧା ହୋଇନଥାଏ ନମସ୍କାର ସାଙ୍ଗମାନେ ରହୁଛି ନାରୀ ଶକ୍ତିକୁ ସମ୍ମାନ କର ସେ ହିଁ ସକଳ ଆଧାର